आओ दीदी, आप भाई आओ ना आए। हेलो एवरीवन, नमस्कार, जय जगन्नाथ। तो सांग मैंने एबे दुई तीन दिन है वीडियो दौनी देखुं, बहुत जन मेसेज भी आसी कौन है दीदी वीडियो कहीं दौन। तो मो पाखे कह धैर्य नाला कि साहस नाला कौन है कौन ना, मुझे जहाँ कह भी आपणकर भी समिति मैंने आखिर लुह पूरा बोही आसीबो। जहाँ मुझे कहवाक जाऊँगी आपण को शुणिकी पूरा रोम टांकुरी जीव एमती कथाटा जहाँ मुझी एवं। तो सांग मैने कौड़ आरंभ करी कौन करी मत भी जाना ना, मु बड़ा साहस रे कह सुख हेल्ले सेयर कर दुखर विषय यहाँ आउ के न सेयर करी। तो हाँ, तो मुझे चल कौच कौन है दुई दिन तीन दिन आज की से कथा को चार दिन हो गला। तो मुझे तो देखु बाहर भिडा सब दौर जेहेतु मु बहुत सारा भिड बन रखी थी गोटे पर गोटे पोस्ट करूली। तो मु आ सोनाली आसवर भिडा भी रखी थी जेहेतु से भिडा रहीगला दे था कंटिन्यूसली। तो कौन हो गला तीन दिन है, तो मुझे चल कौच एक्चुअली मोर मो निज भाई मैने मो मौसी पु आप देखि ब्लग रे भी देखि एबे एंगेजमेंट वीडियो रे भी देखी थी आपन को रिसेंट गोटे वीडियो रे कही दिली मते जो दिन रिसेप्शन ब्लॉगडा जो कही से तार प्रीवियस ब्लॉग रे जिते मुझ घर को आसिक रेडी से कही मोर मो भाईर गोटे देह भल ना तार ट्रीटमेंट हो तो देखा जाती एमती मत से ब्लॉग रे आपन को वॉइस ओवर रे कही थी आपन सुनी थी मुझे किसी वीडियो करनी मत साहस ही हलानी। हाँ जी अजा, तो मोर साहस है कि आपण मान सहित तो मुझे से देख पारि कि मुझे किसी सेयर करी कहीकि मोर धर्य ही हलानी से रूप रंग देखिकी। तो से मुझे भिड कर नी। तो एक्चुअली सांग मैंने साहस जुटे जुटे टे सेयर कर सहित एक्चुअली कौन है तार एगला प्राय देह खराब रोच केते मास हो गला। तो एक्चुअली तार लिभर खराब हो जाता आउ डॉक्टर मैंने कही बाहर पर सोनाल पूर्वर जा गोटे चार दिन पाँच दिन आगर सोनाल बाहर एक तारिखर है। तो ता पूर्व से जाला डॉक्टर पाखर वाइजाक विजाक चेकअप कर डॉक्टर कही कि ठीक हो लिभर मैंने ट्रीटमेंट करे कि खा पिओ कले सुंदर पिला एते सुंदर पिला तार उपरंग कुआडे हजिगला मो भाईर आमती रोग मणस खाई दिए। तो हाँ, तो बाहर आसी नाला एंगेजमेंट को आसला आप देखिए से तार हस ना फेस रे से तार देह आगु खराब है तार लिभर खराब हो जाता। तो डॉक्टर ठीक हो कहते तो बाहर से आसनी। तो मो मौसी आसते सी एत हतभागिनी मो मौसी आ कौन कह जीवन तार सुख बोली ना आका फोड़ा पलैला तर काम हो न देखिक पा माई ना माँ को छाड़ पड़ेगा मटर मनीष मटर बसीगला। तो कौन कौन मसे ते ठीक मानते डक्टर पाक जाए सोनाल बाहर आसी नाला जो रिसेप्शन को मैंने जाइलु मेडिकल तो आसी आ देखा जाए ताक गली अभी जाइक आसपे से कहली मुझी मुझे देखिक आसबी। तो गला से कहला कि मुझे रिसेप्शन को जीवि तमें डरिक से एक डायबेटिक पेसेंट तर दुई लिभर तार खराब कहली हाँ जाओ जाकि आसू आउ भोजरे मान तार उपरंग बोली ना चल भी शक्ति ना एमती। तो कौन कहले जाकि हाँ कहार आगे अभी मना कले ना भाई आसनी एवं सुनील भाई तुम आसनी जेहेतु से मो बड़ा मोड़
तो सुनील भाई तुम आसनि दीदी मना कला मोर से दीदी ता निज दीदी भौणी कहला ना ये सुनील ए जा ना भल हो के बुझी खाऊ ए जा ना रिसेप्शन को बाहर को तो आशा करते दौड़ा दौड़ी कर मो बाहर को सुनूर बाहर को दौड़ा दौड़ी कर सब जिनस ए सोनाल बाहर ठीक थी के दौड़ा दौड़ी कर मो भी कहला कहीं आनलनि रिसेप्शन एटलिस्ट देखी तो ना मो बाहर से रूप देखी एत कष्ट लगुच तो कहला पुणी आउ थे जाइला बाहर ए मैं सोनाल बाहर सरला पेट कौन खराब है कह लिवर फुल पानी तो बाहर कराइला जाइले आउ थे जाइए चेकअप कर आउ थे 12 दिन 18 दिन एमती कौन रही आसिले एबे लास्ट भावनी मंगलवार दिन रिटर्न होते आउ थे मंगलवार दिन आसला डॉक्टर सहित हाथ मिसेला समस्त सहित भल हो डॉक्टर कही खा पिओ कले मेडिसिन ठीक खाइले खा पिओ कले ठीक हो फ्रूट्स खाया मना कर कहीं पूरा हाई डायबेटिक पेसेंट कम एज रु पूरा आज कल तो बयस देखुनी आ रोग माड़ी बस तो कम एज रु तो डायबेटिक डायबेटिक पेसेंट से तो फ्रूट खाइबा को मना तो जोड़ा मना गले मेडिक खाइदेवार तो मंगलवार आसला गत मंगलवार कथा तापर गत मंगलवार मुझे सब भिड सेयार करूनी सब मन कष्ट आज आयार कर कौन करहब मंगलवार दिन आसला बुधवार दिन खा पिओ कला मामू फोन कला क्या क्या सहित कथा मो बड़ मामू सहित कथा कहला कि मामू मु ठीक है आ डॉक्टर मैंने तर बहुत बचा हाँ बुढ़ाटा कि कहले हाँ बचा आशा न था पूरा टोकाड़ा तो मामू मु बची ठीक है मामू सहित कथा संध्या छटा को से दिन गला गुरुवार दिन सका कौन जाइला एमती भाज उपर तो रागार खाली जाता से एमती सिचुएसन कि खाली रागुला जा कहीं डॉक्टर भी कहले हाँ एमती मेडिसिन फेडिन ये असर में चिड़चिड़ा हे राग केत कौन केमी कर तो देखु राग राग करना कही तो गुरुवार दिन बाथरूम जासिक खटड़ा शोची मुझे देखेबी से रूप आप देख भी पारे खाली फोटोटी खाली नहीं तो शोची सब डाकुं मुझे जानी से आसिक भल हो जना मो दीदी की मुझे फोन कली मत तो क्या फोन करना मुझे कहली हाँ आसचि तो हाँ ठीक अच्छे से आसचि कहीकि मत जाना ना तो मम्मी दीदी सहित मोर कथा हुए आज कहला कि तार साउंड रही शुणी मुझे कहली तो मैं फोन धरिक पलाऊे मो पुतरा जी सी ए तार एग्जाम सरला तो फोन टा खाली फोन दिखाई तार प्लस टू एग्जाम से दे फोन आई दिखाई तो सी ए घर जा ब्रह्मपुर रही पड़ूगा घर हो रायगढ़ मो दीदी टिकिरी तो सही मार फोन को सी बुझी कर दिन जगह मुझे कल कर उठौनी उठौनी मुझे जानी हेल्ले भाई जाइए आईकिले तो तेतल तो साउंड शुणी मुझे कहली कौन है लो साउंड पूरा एत धीमी धीमी न सुनल देह भल ना लम से कहला तो मुझे फोन काटी सांगे सांगे आदर भाज को फोन कली भिड कल देख ला बेल पूरा पड़ चाहिए भाई रे भाई किए डाकिले शुणुनि करूनी कि ना मुझे कहली कहीं भाज रखीच डक्टर पाख कहीं नहीं गलनी केते करे दी तीन मस होगा पूरा ये खाली जाकि वाई जगह रही मस मस रही जहाँ कर मानने ये यंग झीटा केते वर्ष हम बेस बेस 24-25 वर्ष रो सी आो भाज जी तो जी कर बड़ भणजा जी मो मो पुतरा जी बड़ पुतरा सी जा निज भणजा तीन दुईज जा पूरा घाटी आ गए मो भाईडी जी बलिया मामूर पु से मझे मझे जा देखिक रही एमती आसवर तो कर बहुत तो धरिकी गलनी कौन पाई तुम्हें देख लत तो सांगे सांगे तो मुझे एम्बुलेंस कर गाड़ी करी फास्ट दिन गला से ते राति 10:30 11 पखाला पखला सीनू फोन कली भाईर सीरीयस है तू जा तो सीनू धरिकी गला गुरुवार राति बड़ मेडिकल आम एमकेसीजी ब्रह्मपुर नहीं कि गला जो तले से डॉक्टर मैंने
କହିଦେଲେ ନାଇଁ ଆ ମୁଣ୍ଡକୁ କ'ଣ ଚଢି ହେଲାଣି, ତମେ ଆଉ ଏଇଠି ରଖନି, ଆଉ ତମେ ଯେଉଁଠି ଦେଖାଉଥିଲ ତମେ ସେଇଠିକି ନେଇ ପଳାଅ। ହେଲେ ସେତେବେଳକୁ ଘରେ ଯାଉଥିଲେ ସେତେବେଳେ ଜବରଦସ୍ତି କରିକି ତାକୁ ଖୁଆଇଛନ୍ତି ଗୋଟେ ରୁଟି, ଆଉ ଯେଉଁ ଡକ୍ଟର ୱାଇଜାକରେ ଚେକ୍ କରୁଥିଲେ ସେ ଡକ୍ଟରଙ୍କୁ ଫୋନ୍ କରି ଯେତେବେଳେ ପଚାରିଲେ, ଆମେ ସେତେବେଳେ ଦୁଇଟା ରୁଟି ପତ୍ରେଇଥିଲେ ଗୋଟେ ଖୋଇଛନ୍ତି, ତାଙ୍କରେ ତାକୁ ପାଣି ଟୋପାଡ଼େ ବି ଦିଅନି, କିଛି ଖୁଆଉନି, କିଛି କରନି, କାହିଁକିନା ଜମିଯିବ ସବୁ, ଯେହେତୁ ତା ବଡି ଫଙ୍କସନ୍ ନାହିଁ କିଛି ଖୁଆଉନି। ତ ତାଙ୍କେ ଡରିଗଲେଣି କାହିଁକିନା ଅଲରେଡ଼ି ଗୋଟେ ମକା ସନ୍ଧ୍ୟାବେଳେ ଖୁଆଇଥିଲେ 4:00-5:00, ତ ରାତିକି ଏବେ ଖୁଆଉଛନ୍ତି କି ପୁରା ଡରିଗଲେଣି। ସାଙ୍ଗେ ସାଙ୍ଗେ ନେଇକି ଗଲେ, ଆଉ ନେଇକି ଗଲା ପରେ ଗୁରୁବାର ଦିନ ରାତିରେ ଯେତେବେଳେ ବାହାରିଲେ ଶୁକ୍ରବାର ଦିନ ପହଞ୍ଚିଲେ ଯାଇକି, ସେଠି ଯାହା ଟ୍ରିଟମେଣ୍ଟ ହେଲା, ଡକ୍ଟରମାନେ ଆହୁରି ଟାଇମ୍ ମାଗିଲେ, କହିଲେ କି ସେଠି ଗଲା ପରେ ଜଣାପଡ଼ିଲା କି ପଡ଼ିଯାଇକିନା ସିଏ, ଯେହେତୁ ଲିଭର ଫଙ୍କସନ୍ ନାହିଁ ତାର କ'ଣ ହେଇଛି, ବ୍ରେନ୍ରେ ବ୍ଲଡ଼୍ କ୍ଲଟ୍ ହେଇଯାଇଛି, ରକ୍ତ ଜମାଟ କରିଦେଇଛି। ତ କହିଲେ କି ଆମେ ମେଡ଼ିସିନ୍ ଦ୍ୱାରା ଆମେ ତା ବ୍ଲଡ଼୍ କ୍ଲଟ୍ଟା ଖୋଲିବାକୁ ଚେଷ୍ଟା କରିବୁ, ହେଲେ ଯେତେବେଳେ ଯେହେତୁ ତା'ର ଲିଭର ଫଙ୍କସନ୍ କରୁନି ଭଲେଇକି କ'ଣ ପୁରା 99 ଭାବି ଦିଅନ୍ତୁ 99.9 ପୁରା ଡ୍ୟାମେଜ୍ ହେଇଗଲାଣି। ତ ସେଥିଲାଗି ଲିଭର ଟ୍ରାନ୍ସପ୍ଲାଣ୍ଟ ବି ହୁଅନ୍ତା ତା'ର, ଯଦି ଭଲରେ ଖା ପିଅ କରିଥାନ୍ତା। ଏବେ ଯେମିତି ସିଚୁଏସନ୍ ଥିଲା ସେତେବେଳେ ସେ ଡକ୍ଟର କହିଥିଲେ କି ଆଉ ଥରେ ମାସେ ପରେ ଆସ, ଆଉ ଥରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବି ହେଇଥାନ୍ତା। ତ ଏଇ ସିଚୁଏସନ୍ରେ ଆମେ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରୁନୁ, ମେଡ଼ିସିନ୍ ବି ଦେଇପାରୁନୁ। ତ କହିଲେ କି ଟାଇମ୍ ନେଲେ ଟାଇମ୍ ନେଇ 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 ଆଉ ବଡି ଫଙ୍କସନ୍ ହେଲାନି, ସେସବୁ ସେଇଠି ସେ ରହିଲା ରହିଲା ରହିଲା। ଶୁକ୍ରବାର ଶନିବାର ରବିବାର ସୋମବାର ସନ୍ଧ୍ୟାରେ ଡକ୍ଟର କହିଲେ କି ନାହିଁ ଆଉ ଶୁକ୍ରବାର ମଙ୍ଗଳବାର ଏମିତି ପାଖାପାଖିରେ କହିଲେ କି ଆଉ ଆର କିଛି ହେବନି, କିଡ଼ନୀ ଫେଲ୍ ହେଇଗଲାଣି ଦୁଇଟି ଯାକ କିଡ଼ନୀ, ଆଉ କିଛି ହେଇପାରିବନି, ଆର ତମେ ଘରକୁ ଧରିକି ପଳାଅ। ଘରକୁ ଧରିକି ପଳାଅ। ତ ମଙ୍ଗଳବାର ଦିନ ଡକ୍ଟର ଯେମିତି କହିଲେ, ତାଙ୍କେ ହଁ ଭେଣ୍ଟିଲେଟର୍ରେ ଅଛି, ସେଇଠୁ ଗଲାଠୁ ବି ତା'ର ହୋସ୍ ହିଁ ନାହିଁ, ଆଉ ହୋସ୍ ନାହିଁ, ଖାଲି ବଡ଼ିଟା ପଡ଼ିଛି ତ ପଡ଼ିଛି ବାସ୍, ଚିହ୍ନା ଜଣା ତ ନାହିଁ। ସେପଟୁ ଦିଦି ଆସିଲା ତା ଭାଇ ପାଖକୁ, ମୋତେ ବି ଡାକିଲା ସାଲିମା, ଆଉ ଦେଖିପାରିବା କି ନ ଦେଖିପାରିବା, ସେପଟୁ ହିଁ ଜଣା ପଡ଼ିଗଲାଣି ଆମ ଟିକେ, ଗୋଟେ ଆଶା ରହୁଛି, ଗୋଟେ ହୋପ୍ ଦେଇଦେଲେ ଡକ୍ଟର କି ହଁ ଠିକ୍ ହେଇଯିବ, ଚାନ୍ସେସ୍ ରହୁଛି, ଚାନ୍ସେସ୍ ରହୁନି, ଚାନ୍ସେସ୍ ରହୁଛି ଯେହେତୁ କହୁଛନ୍ତି, ଗୋଟେ ପଜିଟିଭ୍ ତ ଆସୁଛି ନା, କି ହଁ କିଛି ତ ହେଇଯିବ ନା, ଭଗବାନ କିଛି ଚମତ୍କାର ତ ଦେଖେଇବେ। ତ ଏମିତି ହୋପ୍ କରିକି ବସିଥିଲୁ, ତା'ପରେ ଡକ୍ଟର ଯେହେତୁ କହିଦେଲେ ଯାହା ଉପରେ ଆଉ ନାହିଁ, ଆଉ ରାତିକି ତା'ପରେ ଜଣାପଡ଼ିଲା, ମୁଁ ତ ଶୋଇଲା ବେଳକୁ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ ରାତି ଘଣ୍ଟେ 2 ହୁଏ। ତ ମୁଁ ଏମିତି ବାଥରୁମ୍ ଯାଇଛି, 2:20 ଏମିତି ହେବ, 25 ଏମିତି ହେବ, ମୋ ଭାଇର କଲ୍ ଆସିଲା ବଳିଆର, ଆଉ ଦିଦି ଆଉ ଭାଇ ଆଉ ନାହିଁ, ବାସ୍ ଆଉ ଭାଇ ଆଉ ନାହିଁ ସରିଲା, ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ିକି ପଳେଇଲା, ଖାଲି ଏତିକି କଷ୍ଟ ହେଉଛି ସେ ତ ପଳେଇଲା, କଷ୍ଟ ପାଇକି ପଳେଇ ବହୁତ ପାଇଛି, ଏତେ ଇଞ୍ଜେକ୍ସନ୍ କିଣି ଯାଇଥିବାର ଏତେ ତା ହେଇଛି, ତ ସେ କଷ୍ଟ ତାର ତା ସେ ଜାଣିଛି, ତ କଷ୍ଟ ପାଇ ପଳେଇଲା। ଏଇଟା ଖାଲି କଷ୍ଟ ଲାଗୁଛି କି 5 ବର୍ଷର ଝିଅଟା ତାର ଭାଉଜୁ ବେଶୀ ବୟସ ହେଇନି, ପୁରା ୟଙ୍ଗଟା, ତାଙ୍କ ଜୀବନଟା ପୁରା ଇଏ ହେଲା, ମୋ ମାଉସୀ କେମିତି ରହିବେ ସେମାନେ, ସେଦିନ ମଙ୍ଗଳବାର ଦିନ, ତାପରେ ବୁଧବାର ଦିନ ଆଣିଲା ବେଳକୁ ଡିସଚାର୍ଜ କରିକି ଛାଡ଼ିଲା ବେଳକୁ ପାଖ ରାସ୍ତା 1 ୱାଇଜାଗରୁ ବରହମପୁରରୁ ଆସିଲା ବେଳକୁ ବି 4 ଘଣ୍ଟା ଲାଗେ। ତ ଏମିତି ମାନେ ଛାଡ଼ିଲେ କ'ଣ କରିକି କ'ଣ ତାଙ୍କ ସିଷ୍ଟମ ସବୁ ଓଲି ଖରାପ ହେଇଯାଇଛି, ଛାଡ଼ିଲା ବେଳକୁ 5 ଆସିଲେ ଘରେ ପହଞ୍ଚିଲେ, ଆଉ ଆସିଲେ ନ ଆସିଲେ କ'ଣ ହବ, ସେ ତ ବଡ଼ିଟା ଆଉ ଅଛି କି ଭାଇ ହେଇକି ଆସିଛି, ସେ
ଭାଇ ହେଇକି ଆସିନଥିଲା ସିଏ, ଆଉ ତାର ଖାଲି ଆସିଲା ବଡି। ଆଉ ଆଉ ଆଜି ଆଜିକି 4 ଦିନ ହେଲା ସେ କଥାକୁ ଆଉ ସାଉ ନାହିଁ, ଆଉ ମାଟିର ବଣିଷ ମାଟିରେ ମିଶିଗଲା। ଏତେ ଭଲ ପିଲା ସିଏ, କ'ଣ କହିବି, ମାନେ କାହାର କୁଡ଼ି ଡାକିଲେ ବି ପଳେଇବ କରିବ। ଏ ବର୍ଷ ରାକ୍ଷୀ ବି ବାନ୍ଧି ହେବନି, ଆର ବର୍ଷ ବି ବାନ୍ଧିନି ମୁଁ, କୋରୋନା ଟାଇମ୍ରେ ତ କୋରୋନା ଚାଲିଥିଲା ସେଇ ବର୍ଷ ବାନ୍ଧିନି ମୁଁ ତାପରଠୁ। ତାପରେ 22ରେ ବୋଧେ ବାନ୍ଧିଥିଲି, 23ରେ ବି ବାନ୍ଧିନି, ଆଉ 23 ଏବେ ଯେଉଁ ଗଲା, ଆଉ ଏବେ 24ରେ ବି ମୁଁ ଜଗିଲି, ବହୁତ ଜଗିଲି। 23 ତାରିଖରେ 23 ଯେଉଁ ମସିହା ଗଲା, ସମସ୍ତେ ଆସିଲେ ସିଏ ଆସିଲାନି, ମୁଁ ଖାଲି ଅନେଇ ରହିଥିଲି କାଳେ ଆସିବ ପୁରା, ନହେଲେ ମୁଁ ଯିବି। ଆଉ ସେଇଟା ମଧ୍ୟ ମୁଁ ଭାଗ୍ୟ ନାହିଁ, ସେଇଟା ମଧ୍ୟ ପଳେଇଲା। ଆଉ ଯେତେବେଳେ ତାକୁ ନେଇକି ଆସିଲେ ନା, ତା ଶରୀର ଦେଖିକି ଏତେ କଷ୍ଟ ଲାଗିଲା, ଏତେ ମଣିଷକୁ ଆମର ଖାଲି ଛୁଞ୍ଚିଡ଼ି କେମିଥିଲେ କି କଟିଲେ, ଏତେ କଷ୍ଟ ହେଉଛି, ଏତେ ଛୁଞ୍ଚି ପୋଡ଼ା ହେଇଛି ଶରୀରରେ, ଏତେ ପୋଡ଼ା ହେଇଛି ଶରୀରରେ ଆସିଲା ବେଳକୁ। ଆଉ ଶରୀର ଅଛି, ଭାଇ ହେଇକି ତ ସେ ଆସିନଥିଲା, ଆଉ ତାର ବଡି ଆସିଥିଲା, ଡାକିଲେ ଓ କରିବ, ସୁନୀଲ ଭାଇରେ କହିଲେ ଓ କରିବ, ଥିଲେ ତ ଓ କରିବ, ସେ ଆଉ କାହା କଥା ଶୁଣିବାର ଅବସ୍ଥାରେ ଆଉ ଥିଲା ଯେ ଆଉ ଶୁଣିବ। ଆଉ ଗଲା ସେତେବେଳେ ନେଇକି ସାଙ୍ଗେ ସାଙ୍ଗେ ସମସ୍ତେ ସବୁ ସମସ୍ତେ ପରିବାର ଥିଲେ, ତା ସାଙ୍ଗସାଥି ଥିଲେ, ନେଇକି କରିଦେଲେ ଶବଦ ସେଇଠି ବି। ମୋ ସାଣ୍ଡରେ ବି ଝିଅ ଯାଇକି ମୁଖାଗ୍ନି ଦେଲା, ତ ଯେତେବେଳେ ଉଠିକି ବସିଲେ ନା କ'ଣ କରିବାର କିଛି, ମୁଁ ଏଠି ମୋ ବାବା ଉଠିକି ବସିଲେ, ସମସ୍ତେ ପୁରା ଇମୋସନାଲ ସେ ମୋ ସାଣ୍ଡରେ ବି, ହେଇ ମୋ ବାବା ଉଠିକି ବସିଲେ ଏଠି, ତ ସମସ୍ତେ କାନ୍ଦ କାନ୍ଦ ତା କଥା ଭାବିଦେଲେ, ତା କଥା ଶୁଣିଦେଲେ, ସେ ଜାଣିନି ବାପା କହିକି, ବାପା ଛିଣ୍ଡ ହେଇଗଲା 5 ବର୍ଷର ପିଲା, ହଁ କେଉଁଥିରେ ପଳେଇଥାନ୍ତା, ଏମିତି ଲିଭର ଖରାପରେ ପଳେଇଲା। ଖାଲି ପିଲାଟାରେ ହିଁ ମୁହଁଟାକୁ ଦେଖିଲେ କଷ୍ଟ ବହୁତ ଲାଗୁଛି, ଯେତେବେଳେ ବାପା କହି ସେ ଚିହ୍ନା ବେଳକୁ ବାପା ଆଉ ନାହିଁ, ସେ ଖାଲି ଏମିତି ହେଇଯାଉଛି। ଆଉ ତୋ ବାବା କାହିଁ, ବାବାକୁ ଖାଇବାକୁ ଡାକୁନ, ଖାଇବାକୁ ଟାଇମ୍ରେ ଖାଇବାକୁ ବସିଲେ କହୁଛି, ଖାଇବାକୁ ଡାକୁନ ମୋ ବାବାକୁ, ହେ ମୋ ବାବା, ମୋ ଫଟୋଟା ଖାଲି ରାକ୍ଷୀ ପୂର୍ଣ୍ଣିମାର ଫଟୋଟା ରଖିଥିଲି ଦେଖେଇବି ଆପଣ, ସେ ଫଟୋ ଦେଖିକି କହୁଛି ମୋ ବାବା, ମୁଁ ତ ବାବା ଆଉ କାହା ବିଷୟରେ ଭାବିଲାନି, ପଳେଇଲା ଛାଡ଼ିକି ସବୁଦିନ ପାଇଁ, ଆଉ ବାବା କ'ଣ ହବ। ଖାଲି ମୋ ବାଉଜର ମୁଡ଼ ଆଉ ଦେଖିଥିଲେ ଏତେ କଷ୍ଟ ହେଉଛି, ପିଲାର ମୁହଁକୁ ମାଉସୀର ମୁହଁକୁ, ମୋ ବାବା ମାଉସୀ ଏତେ ଭାବ ଭାଗିନି, ଜୀବନଟାରେ ତାର ସୁଖ ହିଁ ଜାଣିନି ସେ, ସେସବୁ ପୁଅଟା ବି ଥିଲା ଏମିତି ହେଇ ପଳେଇଲା ତା ଲାଇଫ୍ରେ ଯାକ। ମୋ ମଉସାର ବି ମେଣ୍ଟାଲ ହେଲ୍ଥ ଠିକ୍ ନଥିଲା, ବଡ଼ କଷ୍ଟରେ ପିଲାନି ବଡ଼ ହେଇଛନ୍ତି, ଆମେ ଜାଣିଛୁ ତା କଥା। ବୁଢ଼ୀ ମାଆକୁ, ସ୍ତ୍ରୀକି, ପିଲାକୁ, ଭଉଣୀକି, ଘଟି ଚାଲକୁ ଛାଡ଼ି ପଳେଇଲା ସବୁଦିନ ପାଇଁ। ଆଉ ଚାହିଁଲେ ମଧ୍ୟ ସେ ଫେରିବନି ଗାଁ ପାଖକୁ, ଲାଗୁଛି ଏମିତି ସେ ଯାଇନି ଏବେ କୁଆଡ଼େ ଇଆଡ଼େ ଯାଇଛି, ସ୍ୱପ୍ନ ଗୋଟେ ଲାଗୁଛି। ହଁ ଯାହା ଘଟି ଯାଇଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯାହା କହୁଛି, ସବୁ ଜିନିଷ ସ୍ୱପ୍ନ ନାହିଁ, ସେ ଜିନିଷ ସତ ନୁହଁ, କା ସେ ଏମିତି ହେଇପାରନ୍ତା କି, ମୁଁ ଯାହା କହୁଛି ସବୁ ସ୍ୱପ୍ନ ହେଇଥାନ୍ତା, ସତ ହେଇନଥାନ୍ତା, ଆକ୍ସେପ୍ଟ କରିବୁନି ସେ ଲୋକ, ଆଉ ନାହିଁ ସେ ଆଉ ନାହିଁ କହିକି ଆକ୍ସେପ୍ଟ କରିବୁନି ଆଉ। ଏଡ଼େ ଖୁସିରେ ଖୁସିରେ ଆମେ ଗଲେ, ସାଙ୍ଗେ ସାଙ୍ଗେ ଝାଲି ମା ଆସିଲୁ, ଏଡ଼େ ଖୁସି ସିଏ, ଏବେ ଯାଇକି ଯେତେବେଳେ ରିସେପ୍ସନରେ ତା ରୂପ ରଙ୍ଗ ଦେଖିଦେଇଛି ମୁଁ, ତାର ଆହୁରି ଏନଗେଜମେଣ୍ଟ କରୁ ଆହୁରି ରୂପ ହଜିଲା, କିଛି ନାହିଁ, ଏଡ଼େ ସୁନ୍ଦର ପିଲା, ଏତେ ରୂପ ସୁନ୍ଦର ତାର ଘଟି ଜାଗବୁ, କିଛି ଆଉ ନାହିଁ, ଖାଲି ମାଂସ ଦେହ ଯେଉଁ କହୁନାହାନ୍ତି ହାଡ଼ ମାଂସର ଶରୀର, ଖାଲି ହାଡ଼ ମାଂସ ଆଉ ନଥିଲା, ଖାଲି ହାଡ଼ର ଶରୀର,
ଖାଲି ତା ଉପରେ ଚମଡ଼ାଟା ଖାଲି ଘୋଡ଼େଇ ହେଇଛି, ଆଉ କିଛି ନାହିଁ ତା ଦେହରେ ନଥିଲା। ସେଥିପାଇଁ ମୁଁ ମୋତେ ଏତେ କଷ୍ଟ ହେଲା ସେଦିନ, ମୁଁ ତାକୁ ତା ସହିତ ମୁଁ ଫଟୋଟି ବି କାଢ଼ିପାରିଲିନି। ମୁଁ ସୁନାରେ କାନ୍ଦିଲା, କାହିଁକି ନେଇକି ଆସିଲନି, ମୁଁ ତାକୁ ଦେଖିଥାନ୍ତି ଲାଷ୍ଟ ଟାଇମ୍ ବି। ତାକୁ ତ ହେଲା ଆଉ ନେଇ, ନୂଆ ବାହାଘର ତାର ଶୁଭ କାର୍ଯ୍ୟରେ କେମିତି ଆସିବ, ଅଶୁଭ କାର୍ଯ୍ୟରେ କେମିତି ଆସିବ, ଶୁଭ ଦିନ ସିନା ଆସିବ। ମୁଁ ଦେଖିଥାନ୍ତି ମୋ ଭାଇ କାହିଁ ଆଣିଲନି ତମେ, ମୁଁ ଦେଖିଥାନ୍ତି ତାକୁ କାନ୍ଦିଲେ କଲେ କିଏ କ'ଣ ଫେରି ଆସିବ ସିଏ। ଆଉ ମିଶିଗଲା ମାଟିରେ, କେତେ ବୁଝିଲା ପରେ ବି ଶୁଣିଲାନି କେଉଁ କଥା ହଉ ବି। ବାସ୍ ଆଜି 4 ଦିନ ହେଲା ସେ କଥାକୁ, ସେ ଆଉ ନାହିଁ। ଆଉ ସବୁଦିନ ପାଇଁ ଛାଡ଼ିକି ସମସ୍ତେ ପଢ଼େଲା। ବାସ୍ ଏ କଥା ହିଁ ଥିଲା ସବୁ, ସେୟାର କରିବି ନା ନାହିଁ। ମନ ଆଉ ମସ୍ତିଷ୍କ ଯେଉଁ କହୁନାହାନ୍ତି, ମାଇଣ୍ଡ ଆଉ ହାର୍ଟ ଭିତରେ ମୋର ଲଢ଼େଇ ଚାଲିଥିଲା। ମୁଁ କହିପାରିବି ନାହିଁ, ସେୟାର କରିପାରିବି ନାହିଁ ଆପଣଙ୍କ ସହିତ ଏସବୁ କଥା। ତ ବଡ଼ କଷ୍ଟରେ ଏଇ କଥାଟା ସେୟାର କରିଛି। କେମିତି ଖାଲି ଭଗବାନ ତା ଆତ୍ମା ଶାନ୍ତି ଦେଇକି ଭଗବାନ ସମସ୍ତ ପରିବାରକୁ, ଖାସ କରି ପିଲା ତ ଜାଣିନି, ଛାଡ଼ନ୍ତୁ ବାପା ଛେଉଣ୍ଡ ହେଇଗଲା ସିଏ, ଆଉ ଭାଉଜ ଖାଲି ଶକ୍ତି, ମୋ ମାଉସୀ ଶକ୍ତି, ତା ଭଉଣୀ ଶକ୍ତି, ଆମ ସମସ୍ତେ ପରିବାରଟା ଶକ୍ତି ଦିଅନ୍ତୁ ଖାଲି। କେମିତି ସମସ୍ତେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବେ। ଯିଏ ତ ପଳେଇଲା ପଳେଇଲା, ସିଏ ଆଉ ଫେରିବନି, କିନ୍ତୁ ଯିଏ ରହିଗଲେ ତାଙ୍କୁ ଶକ୍ତି ଦିଅନ୍ତୁ ଖାଲି ଏତିକି। ଚାଲନ୍ତୁ ମୁଁ ରହିଲି, ଇଏ କରିକି ନିଜକୁ ବଡ଼ ଷ୍ଟ୍ରଙ୍ଗ କରିକି ଆଉ ଥରେ ବ୍ୟାକ୍ କରିବାକୁ ପଡ଼ୁଛି। ଚାଲନ୍ତୁ।